ସେ ଯେଉଁ ବିଭତ୍ସ କାଣ୍ଡ ତାକୁ ବର୍ଣ୍ଣନା କରିବା ଗୋଟେ ଦୁଃଖଦାୟକ ଘଟଣା। ମୋ ପରିବାର ତ ସମସ୍ତେ ଗଲେ, ଯାହା ମା ବୋଉ ଦୁଇ ଜଣ ରହିଛୁ, ଆଉ ମୋ ପରିବାର ଆଉ କିଏ ଅଛି କି? କାନ୍ଦ ଆସିଯାଉଛି, ସେ ଦୃଶ୍ୟ ମନେ ପଡ଼ିଲେ। ଆଉ ଖାଇବାକୁ ନାହିଁ, ସବୁ ତ ନାହିଁ। ଆଉ 1978 ମସିହା ଏପ୍ରିଲ 16, ଆଜି ବି ମନରୁ ଲିଭିନି ସେ କାଳ ରାତି। ଅପରାହ୍ନ 4 ସମୟ ଆକାଶରେ ଘୋଟି ଆସିଲା କଳା ବାଦଲ, ନିମିଷକ ମଧ୍ୟରେ ସବୁ ଛାରଖାର କରିଦେଲା। ପ୍ରଳୟଙ୍କାରୀ ଘୂର୍ଣ୍ଣି ବାତ୍ୟାରେ ସବୁ ଓଲଟ ପାଲଟ ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈଗୋରୁ ଓ ମଣିଷଙ୍କୁ ଆକାଶକୁ ଉଡ଼େଇ ନେଲା। ଦେଖୁ ଦେଖୁ ଗାଁର 120 ଘର ମାଟିରେ ମିଶିଗଲା। 178 ଜଣଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁ ସତେଜମିତି ଶ୍ମଶାନରେ ପରିଣତ ହୋଇଗଲା। ଆଜି ବି ସେ ଦିନ ମନେ ପଡ଼ିଲେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧ ଗୋଡ଼ା ଗାଁ ଲୋକଙ୍କ ଛାତି ଥରି ଉଠେ। ସେ ଏଇ ପାଖରୁ ଉତ୍ତର ଦିଗରୁ ସେ ଗୋଟେ କଳା ଆଉ ଲାଲ ମିଶା ଗୋଟେ ବାଦଲ ହେଇକି ସେଆଡ଼ୁ ଆସିଲା ଆସିଲା ଇଟ୍ ଇଜ୍ ମ୍ୟାଟର ଅଫ୍ 3-5-4 ମିନିଟ୍ସ ଏ ବିଜନେସ୍। ସେ ଆସିଲା ତ ଏକଦମ ମାନେ ପୁରା ଗ୍ରାଉଣ୍ଡ ଠୁ ମାନେ ମାଟି ଟଚ୍ କରିକି ଇଞ୍ଚେ ତାଡ଼ିକି ଇଆଡ଼ୁ ଉପରକୁ ଉଠେଇକି ନେଇକି ଚାଲିଗଲା। ନେଇକି ଚାଲିଗଲା, ଚାଲି ଯାଇକି ଏଇଠି ପାହାଡ଼ରେ ଯାଇକି ହିଟ୍ ହେଲା। ପାହାଡ଼ରୁ ଆର ପାଖକୁ ଯାଇଥିଲା, ଆଉ ଟିକେ ଯାଇଥିଲେ ଫେରକ୍ରମକୁ ଯାଇକି ଟଚ୍ କରିଥାନ୍ତା। ଏଣେ ତ ଅନ୍ଧାର ହେଇକି ନାଲା କୁଡ଼ା ହେଇକି ଆସିଲା। ଆସିକି ତ ଇଏ ଯେଉଁ ଗାଁ ଗଣ୍ଡା ଘରଦ୍ୱାର ସବୁ ଉଡ଼େଇ ନେଲା, କାନ୍ଥବାଡ଼ ପକେଇଦେଲା, ଏମିତି ଗଡ଼େଇ ତଡ଼େଇକି ଏମିତି ସବୁ କାହାକୁ ଗଛ ନଗେଇଲା ତ କାହାକୁ କୁଆଡ଼େ ଉଡ଼େଇକି ପକେଇଲା। ଏ ଝିଅଟାକୁ ଦାଣ୍ଡ ନେଇ ପକେଇ ଦେଇଥିଲା। ଶ୍ୱଶୁର ସେମିତି ସେ ତାଙ୍କର ଅନ୍ତ ଉଜ୍ଜଳା ଭାରି ପଡ଼ିଥିଲା। ମୋ ଶାଶୁ ତ ତାଙ୍କର ସେମିତି ମୁହଁ କାନ କିଛି ନଥିଲା, ଆଉ ତା ବାପାର ତ ସେମିତି ଖଣ୍ଡିଆ ଖାବରା ହେଇକି ତାଙ୍କର ବି ଚେତାବତା ନଥିଲା। ସେ ସେଇଠି ବି ତାଙ୍କ ଜୀବନ ଯାଇ ସେଦିନର ସ୍ମୃତି ତ ମନେ ପଡ଼ିଲେ ଆଜିକାଲି ଆଉ କୋହ ରହିପାରିବନି। କେତେ ଡେଡ୍ ବଡି ଆମେ ଉଠେଇଛୁ, କେତେ ପାଖରେ ପଡ଼ିଥାନ୍ତି, କେତେ ଇଏ ହେଇଥାନ୍ତି। ମୋ ପିଠିରେ ଗୋଟେ ନଡ଼ିଆ ଗଛ ପଡ଼ିଥାଏ, ପିଠିରେ ବଡ଼ ବଡ଼ ପଥର ପଡ଼ିକି ଛାତିରେ ଗୋଟେ ଲୁହା ରଡ଼ଟେ ଗଳିଯାଉଥାଏ। କେହି ବିଶ୍ୱାସ କରିପାରୁନି ମୁଁ ବଞ୍ଚିବି ବୋଲି। ଯାହା ମୁଁ 6 ପରେ ଯାଇ ମେଡ଼ିକାଲରୁ ଆସିଲି, କଟକ ମେଡ଼ିକାଲରେ ଲାଷ୍ଟ ଯାଇକି ଆସିଲି। ଆଉ ସେତେବେଳେ ତ ଗାଁରେ ତ ଏମିତି ସବୁ ଚାଲିଥାଏ, ଖାଲି ଗଛ ଗୁଡ଼ା ନଣ୍ଡା ଗଛ ଗୁଡ଼ା ରହିଲା। କେବଳ ପୁରୁଣା ବାନ୍ଧଗୁଡ଼ା ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର ଅନେକ କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କ ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟାକୁ ଆଜି ପୁରିଛି 43 ବର୍ଷ। ଏତେ ବଡ଼ ଘୂର୍ଣ୍ଣିବାତ୍ୟା ଆଜି ବି ଭାବିଲା ବେଳକୁ ଦେହ ସିତେଇ ଉଠୁଛି। ନିଜ ଆତ୍ମୀୟଙ୍କୁ ମନେ ପକାଇ ଆଜି ବି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଆଉ କଳ୍ପତରୁ ପଟ୍ଟନାୟକ ବୋଲିକିରି ଜଣେ ଥିଲେ, ସିଏ ଆମ୍ବ ଗୋଟେଇ ଯାଇଥିଲେ, ତାଙ୍କର ବିରାଟ ଆମ୍ବ ବଗିଚା ଥିଲା, ପବନରେ ତାଙ୍କୁ ଉଡ଼େଇଲା। ସେ ହନୁମାନ ଭଳିଆ ଉଡ଼ି ଉଡ଼ିକି ଉଡ଼ି ଉଡ଼ିକିରି ଚାଲିଲେ, ତାଙ୍କ କରରେ ସବୁ ଯାଉଥାନ୍ତି ଏ ଯେଉଁ ଗଛ ବାଉଁଶ ଗଛ। ଆଉ ହେ ପଣ୍ଡାହାର ଗୋଟିଏ 10ମ ଶ୍ରେଣୀରେ ପଢ଼ିଥିବାର ପିଲାଟିଏ ଥିଲା, ତାକୁ ଏଇଠୁ ଉଡ଼େଇ ନେଲା ଯେ ଅଳତି ଦିଘିରେ ନେଇକିରି ପକେଇଲା 2 କିଲୋମିଟର ବାଟ ସେଇ ପବନରେ। ସନ୍ଧ୍ୟାବେଳେ ଯେଉଁ ଘୂର୍ଣ୍ଣି ହେଲା ଉପରଓଳି, ସେ ଉପରଓଳି ଘୂର୍ଣ୍ଣିରେ ଏତେ କ୍ଷୟକ୍ଷତି ହେଲା ଯେ ସେ ଗାଁରେ 178 ଖଣ୍ଡେ ଲୋକ ମରିଗଲେ। ଘର ଘର କ୍ଷତି, ଘର ଘର କାନ୍ଦବଳି, ଘରଦ୍ୱାର ସବୁ ଭାଙ୍ଗିଗଲା, ଗଛପତ୍ର ଭାଙ୍ଗିଗଲା, ପୋଖରୀରେ ପାଣି ରହିଲା ନାହିଁ। 2 ଜଣ ଲୋକଙ୍କର ଶବ ବି ପବନ ଉଠେଇ ନେଇକିରି ପଳେଇଲା କୁଆଡ଼େ, ସେ ବି ନିଖୋଜ ହୋଇଗଲେ। କଚ୍ଚା ଘର ଗୋଟିଏ ବି ରହିଲା ନାହିଁ, ଯିଏ ବାତ୍ୟା ମୁହଁରେ ପଡ଼ିଗଲା, ଘୂର୍ଣ୍ଣି ମୁହଁରେ ପଡ଼ିଗଲା, ସେ ଘର ଭାଙ୍ଗି ଉଜୁଡ଼ିଗଲା, ପୁରା ଫାଉଣ୍ଡେସନ୍ ଭାଙ୍ଗିଗଲା। କେବଳ କିଛି ଛାତ ଘର ଯାହା ରହିଲା, ଆଉ ଗାଁର ପୁରା 3 ଇଏ ସ୍ରୋତରେ ପଡ଼ିଗଲା, ଏଇ ପବନ ସ୍ରୋତରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ଏତେ ବଡ଼ ଦୁର୍ଘଟଣା ପରେ ପୁରୁଣା ବାନ୍ଧଗୋଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ଏପ୍ରିଲ 16 ଆସିଲେ ଏବେ ବି ନିଜ ଲୁହକୁ ସମ୍ଭାଳି ପାରନ୍ତିନି ପ୍ରତ୍ୟକ୍ଷଦର୍ଶୀ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ।